ହଉ ଆଜି ଆମର କ'ଣ ହବ ରୋଷେଇ? ଡାଲି କରିଦେବା। ଆଜି କ'ଣ ନିହାତି ଡାଲି କରିଦେବା, ବନ୍ଧାକୋବି ଗ୍ରୀନ୍ ମଟର ଆଳୁ ମେଞ୍ଚା ମେଞ୍ଚା କରିଦେବା। କିଏ ଯାଉছিল ସେ ଟୋକାତ୍ରୀ ନା ଏ ଟୋକା ଏଠି କ'ଣ ହଉଛି ନା ପାଟିରେ ସାଙ୍ଗମାନେ ହାତ ପୁରେଇକି ବାନ୍ତି ବାନ୍ତି କରୁଛି। ଖରା ପଡ଼ିକି କଳା ପଡ଼ିଗଲାଣି ଛୁଆ ଖଣ୍ଡିକ ରଙ୍ଗ ଖଣ୍ଡେ ଛାଡ଼ିଗଲାଣି। ତ ଆଜି ସୋମବାରର ଖାଲି ସୋମବାରରେ ଖାଲି ଡାଲମା କରିଦେବ ଆଉ ହେ ଗୋଟା ଗୁଣ ତୋର ଖରାପ ପାଟିରେ ପୁରେଇବ, ପାନ୍ତିରେ ପୁରେଇକି ବାନ୍ତି କରିବା।